ବ୍ରହ୍ମପୁରରେ ପୁଣି ନକଲି ସସ୍ କାରଖାନାରେ ଚଢ଼ାଉ। ଫ୍ୟାମିଲି ବ୍ରାଣ୍ଡ ନାମରେ ଲୋକଙ୍କୁ ନକଲି ସସ୍ ଦେଉଥିବା ଅଭିଯୋଗ ହୋଇଛି। ପ୍ରାୟ 120 କାର୍ଟୁନ୍ ସସ୍ ଜବତ କରୁଛି ପୋଲିସ। ବଡ଼ ବଜାର ଗଣେଶ ନଗର ପ୍ରଥମ ଲାଇନ୍ରେ ଥିବା ସସ୍ ଫ୍ୟାକ୍ଟ୍ରିରେ ଚଢ଼ାଉ ହୋଇ ଜବତ ହୋଇଥିବା ଯାହା ଜଣାପଡ଼ୁଛି। ସୂଚନାଯୋଗ୍ୟ, ଦୁଇ ଦିନ ତଳେ ବ୍ରହ୍ମପୁର ପୋଲିସ ପକ୍ଷରୁ ନକଲି ମସଲା ସହ ତିନୋଟି କାରଖାନାରୁ ଶହଶହ ବସ୍ତା ନକଲି ମସଲା ଜବତ ହୋଇଥିଲା। ପରେ ଶହଶହ କେଜି ନକଲି ଚା ପତି ସହ ଜଣେ ଗିରଫ ହୋଇଥିବା ବେଳେ ଗତକାଲି ପୁଣି ବିଭିନ୍ନ ବ୍ରାଣ୍ଡର ନକଲି ଗୁଟ୍କା ମଧ୍ୟ ଜବତ ହୋଇଥିଲା। ଏମିତି ସମୁଦାୟ 5 ଜଣ ଗିରଫ ମଧ୍ୟ ହୋଇଥିବା ଯାହା ସୂଚନା ରହିଛି। ତେବେ ବ୍ରହ୍ମପୁରରେ ପୁଣି ନକଲି ସସ୍ କାରଖାନାରେ ଚଢ଼ାଉ। ଫ୍ୟାମିଲି ବ୍ରାଣ୍ଡ ନାମରେ ଲୋକଙ୍କୁ ନକଲି ସସ୍ ଦିଆଯାଉଥିବା ଯାହା ଅଭିଯୋଗ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ବାରମ୍ବାର ବ୍ରହ୍ମପୁର ଏଭଳି ଘଟଣା ସାମ୍ନାକୁ ଆସୁଛି, ଗତକାଲି ଘଟଣା ଦେଖନ୍ତୁ, ଆଜି ମଧ୍ୟ ଯଦି କହିବା କି ବ୍ରହ୍ମପୁର ନକଲି ସସ୍ କାରଖାନା ଉପରେ ଚଢ଼ାଉ କରାଯାଇଛି, ସବୁଠାରୁ ବଡ଼ କଥା ହେଉଛି ହୁଏତ ସସ୍ ନକଲି କିନ୍ତୁ ପ୍ରଶାସନ ତ ଅସଲି। ପ୍ରଶାସନ କ'ଣ ପାଇଁ କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଆପଣ ଜାଣନ୍ତି ଯେ ବ୍ରହ୍ମପୁରରେ ବିଗତ କିଛି ଦିନ ହେଲା ବର୍ତ୍ତମାନ ଲଗାତାର ନକଲି କାରଖାନା ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରର ବିଭିନ୍ନ ପୋଲିସ ଟିମ୍ କଥା କହିବା, ଯେଉଁଭଳି ଭାବରେ ନକଲି କାରଖାନା ଉପରେ ଚଢ଼ାଉ ଜାରି କରିଛନ୍ତି, ପୂର୍ବରୁ ଆମେ ଯେମିତି କଥା କହିବା ଯେ 3 ତିନୋଟି ମସଲା କାରଖାନା କଥା କହିବା, ତା ପରବର୍ତ୍ତୀ ସମୟରେ ନକଲି ଚା ପତି, ତା ପରବର୍ତ୍ତୀ ସମୟରେ ଯେମିତି କହିପାରିବା ଯେ ଯେଉଁଭଳି ଭାବରେ ନକଲି ଗୁଟ୍ଖା ଗତକାଲି ମଧ୍ୟ ଜବତ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ କି କହିପାରିବା ଯେ ନକଲି ଯେତେବେଳେ ଚା ପତି ଗୁଟ୍ଖା ପରେ ପରେ ଗତକାଲି ଯେମିତିକି ଚଢ଼ାଉ ହୋଇଛି। ତେବେ ବ୍ରହ୍ମପୁରରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରାଯାଇଛି। ଫ୍ୟାମିଲି ବ୍ରାଣ୍ଡ ନାମରେ ଲୋକଙ୍କୁ ନକଲି ସସ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ପ୍ରାୟ 120 କାର୍ଟୁନ୍ ସସ୍ ଜବତ କରିଛି ପୋଲିସ। ବଡ଼ ବଜାର ଗଣେଶ ନଗର ପ୍ରଥମ ଲାଇନ୍ରେ ଥିବା ସସ୍ ଫ୍ୟାକ୍ଟ୍ରିରେ ଚଢ଼ାଉ ହୋଇ ଜବତ ହୋଇଥିବା ଯାହା ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣ ସମସ୍ତ ସୂଚନା ପାଇଁ।